ଗାଡି ପହଞ୍ଚାଉ ତାନି ଖବଡ଼ା ମତ ଏ ଡ୍ରାଇଭର ହଁ ଗାଡି ଘୁମା ମତେ ଠିକ ମାଇ ବାବୁ କିଛି ଲଇବେ ତୁ ଆମର କାମର ଘରେ ପହଞ୍ଚା ଦିଅ ନା ଯିବା ଖୁବ ଯେତେ ଆମରା କେ ଗାଡି ମୁଡ଼ା ବା ତୁ ଡ୍ରାଇଭର ମୁଡ଼ା ବା ଇଙ୍କା ବତା ଇଙ୍କା କଲେ ଯେ ଇଙ୍କା ପୁଲି ପଛୋଡ଼ି ଚୁପ ରାବୁ ଠୁସକ ପରେ ଲୁଗା ମୁହଁ ଆମେ ବିହା କରିଦେଲୁ ସେ ବିହା କଲେ ବାଡ଼ସନ ତାର ପାଗଲ ନାଇଁ